ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଭୃସଙ୍ଗ ପତ୍ରର ଉପକାରିତା। ରୋଷେଇ କରିବା ସମୟରେ ଆମେ ବିଭିନ୍ନ ପ୍ରକାରର ପତ୍ର ଯଥା ପୋଦିନା, ଧଣିଆ ଏବଂ ତେଜପତ୍ର ଆଦି ବ୍ୟବହାର କରିଥାଉ। ପ୍ରତ୍ୟେକ ପତ୍ରର କିଛି ନା କିଛି ଫାଇଦା ରହିଛି, କିନ୍ତୁ ମାତ୍ରାଧିକ ଭାବରେ ଆମେ ଭୃସଙ୍ଗ ପତ୍ର ବ୍ୟବହାର କରିଥାଉ, କାରଣ ଏହା କେବଳ ଖାଦ୍ୟର ସ୍ୱାଦ ବଢ଼ାଇ ନଥାଏ, ବରଂ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ମଧ୍ୟ ହୋଇଥାଏ। ଡାଏଟିସିଆନଙ୍କ କହିବା ଅନୁସାରେ ଏଥିରେ ପ୍ରଚୁର ପରିମାଣରେ ପୋଷକ ତତ୍ତ୍ୱ, ଆଇରନ୍ ଏବଂ ଫଲିକ୍ ଏସିଡ୍ ଭରି ରହିଥାଏ। ଆଇରନ୍ ଶରୀର ପାଇଁ ଏକ ମୁଖ୍ୟ ପୋଷକ ତତ୍ତ୍ୱ ଏବଂ ଫଲିକ୍ ଏସିଡ୍ ଏହାର ଅବଶୋଷଣରେ ସହାୟକ ହୋଇଥାଏ। ଏଥିରେ ଥିବା ଫାଇବର ଇନ୍ସୁଲିନକୁ ପ୍ରଭାବିତ କରି ବ୍ଲଡ୍ ସୁଗାର ସ୍ତରକୁ କମ୍ କରିଥାଏ। ଏହା ସହିତ ପାଚନ ପ୍ରକ୍ରିୟାକୁ ମଧ୍ୟ ଠିକ୍ କରିଥାଏ। ଭୃସଙ୍ଗ ପତ୍ରର ଅନ୍ୟ ଏକ ଫାଇଦା ହେଉଛି, ଏହା ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଲିଭର ଦୁର୍ବଳ ହୋଇଥିଲେ ଏହାକୁ ବ୍ୟବହାର କରିବା ଉଚିତ, କାରଣ ଏହା ବହୁ ମାତ୍ରାରେ ସାହାଯ୍ୟ କରିଥାଏ। ଏଥିରେ ଥିବା ଭିଟାମିନ୍ ଏ ଏବଂ ଭିଟାମିନ୍ ସି ଲିଭରକୁ ସୁସ୍ଥ ରଖିଥାଏ। ଭୃସଙ୍ଗ ପତ୍ର କୋଲେଷ୍ଟ୍ରଲ ସ୍ତରକୁ ମଧ୍ୟ ହ୍ରାସ କରିଥାଏ। ଏହା ରକ୍ତରେ ଭଲ ଦରକାରୀ କୋଲେଷ୍ଟ୍ରଲ ବଢ଼ାଇ ହୃଦଘାତ ଜନିତ ସମସ୍ୟାକୁ ଦୂର କରିଥାଏ। କେବଳ ସେତିକି ନୁହେଁ, ବରଂ କୋଷ୍ଠକାଠିନ୍ୟ ସମସ୍ୟାରୁ ମଧ୍ୟ ମୁକ୍ତି ଦେଇଥାଏ ଭୃସଙ୍ଗ ପତ୍ର। ଆଣ୍ଟି ଅକ୍ସିଡାଣ୍ଟ, ଆଣ୍ଟି ବ୍ୟାକ୍ଟେରିଆଲ ଏବଂ ଆଣ୍ଟି ଫଞ୍ଜାଲ ଗୁଣରେ ଭରପୁର ଥିବାରୁ ଏହା ତ୍ୱଚା ପାଇଁ ଉପକାରୀ ହୋଇଥାଏ। ତ୍ୱଚାରେ ହୋଇଥିବା ସଂକ୍ରମଣରୁ ମଧ୍ୟ ଏହା ମୁକ୍ତି ଦେଇଥାଏ। ଆପଣଙ୍କୁ ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହି ପ୍ରକାର ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।